ବଜ୍ରକାପ୍ତା ଏମିତି ଏକ ପ୍ରାଣୀ ଯାହାର ଇଣ୍ଟରନ୍ୟାସନାଲ ମାର୍କେଟରେ ମୂଲ୍ୟ ପାଖାପାଖି 1 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହୋଇଥାଏ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏହାର ମୂଲ୍ୟ ଏତେ ଏକ୍ସପେନ୍ସିଭ୍ କ'ଣ ପାଇଁକି ହୋଇଥାଏ ଓ ଏଥିରୁ କେଉଁ କେଉଁ ଜିନିଷ ନିର୍ମିତ ହୋଇଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ବଜ୍ରକାପ୍ତା ଏମିତି ଏକ ପ୍ରାଣୀ ଯାହାର ଚମଡ଼ା ପଥର ପରି ଶକ୍ତ ହୋଇଥାଏ ଏବଂ ବାଘ ମଧ୍ୟ ଏହାର କିଛି କ୍ଷତି କରିପାରିନଥାଏ। ଏହି ପ୍ରାଣୀର ମାଂସକୁ ଚାଇନା ଏବଂ ଭିଏତନାମରେ ଅତି ଖୁସିରେ ଭକ୍ଷଣ କରିଥାନ୍ତି ଏବଂ ସେମାନଙ୍କର କହିବା କଥା ହେଲା ଏହି ମାଂସକୁ କେବଳ ଧନୀ ଲୋକମାନେ ଭକ୍ଷଣ କରିଥାନ୍ତି, କାରଣ ଏହାର 1 କେଜିର ମୂଲ୍ୟ ପାଖାପାଖି 27,000 ପର୍ଯ୍ୟନ୍ତ ବିକ୍ରି କରାଯାଇଥାଏ। ଏହାର ଚମଡ଼ାକୁ ମଧ୍ୟ ଚାଇନାରେ ଗର୍ଭବତୀ ମହିଳାମାନଙ୍କୁ ଜୁସ୍ କରିକି ପିଇବାକୁ ଦିଆଯାଇଥାଏ। ଏହି ପ୍ରାଣୀର ଚମଡ଼ାରେ ମଣିଷମାନଙ୍କ ପାଇଁକି କୋଟ୍ ମଧ୍ୟ ନିର୍ମିତ କରାଯାଇଥାଏ। ଏହି ପ୍ରାଣୀର ମାଂସ ଏବଂ ଚମଡ଼ାରେ ଚାଇନାମାନେ ବିଭିନ୍ନ ପ୍ରକାର ରୋଗ ପାଇଁକି ଯେମିତିକି ଆଣ୍ଠୁଗଣ୍ଠି ବାତ, ଶାରୀରିକ ଦୁର୍ବଳତା, ଯୌନ ଦୁର୍ବଳତା ଭଳି ବିଭିନ୍ନ ପ୍ରକାର ରୋଗ ପାଇଁକି ଭିନ୍ନ ଭିନ୍ନ ପ୍ରକାର ମେଡିସିନ୍ ପ୍ରସ୍ତୁତ କରିଥାନ୍ତି। ଟାବ୍ଲେଟ୍ ଫର୍ମରେ, ଇଞ୍ଜେକ୍ସନ୍ ଫର୍ମରେ, ଟର୍ନିଂ ଫର୍ମରେ ଏବଂ କ୍ୟାପ୍ସୁଲ୍ ଫର୍ମରେ ରୋଗୀମାନଙ୍କୁ ଖାଇବାକୁ ଦିଆଯାଇଥାଏ ଏବଂ ଏହିସବୁ କାରଣରୁ ଚାଇନାରେ ଏହାର ମୂଲ୍ୟ ପାଖାପାଖି 1 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ।